वर्ष हला अठैछि ओडीआरपी योजना गोटिए किलोमीटर रास्ता एवं ड्रेन को मरामती करबाकु लागिलानी 7 वर्ष तथापि शेष होई परुनी काम ठीका संस्थार देखा नाही जळका साजिछि ब्रह्मपुर महानगर निगम थरे नजर पकातो मृत्युर ए जनता उपरे केमिति सारा रास्ता रे लुहा छोड़ा बाहरी ठिया होईछि आउ एही लुहा छोड़ पार्श्वरे जीवा आसीबा करुछंती हजार हजार लोके आउ एठारे बसवास करुछंती अनेक परिवार टिके एपट सेपट हेले चली जीव जीवन केवल बाउंस बाड़ टिके करी खोला मेलारे मुकुला होई पड़ी संपूर्ण रास्ता सामुद्रिक बात्या फाइलिन रे अधिक क्षतिग्रस्त होइतिबा ब्रह्मपुर सहर को पुनरुद्धार पई 2014 बसिया जुलाई 11 तारीख रे ओटीआरपी योजना रे काम आरंभ होइतिला प्राय 200 कोटी 96 लाख खर्च करी बस्तीर आधुनिकीकरण जल जोगाण प्रकल्प रास्ताघाट सह ड्रेनेज व्यवस्था सुधारिबाकु काम आरंभ होइतिला बन्या बात्यारु बर्तिबा पई अल्टर केबुलिंग करिबार योजना भी थिला अनुदान मिलवा पर एक ठिका संस्था हाथ को एक काम दिया जा भितर ए रास्ता को मिसाई पांचटी रास्ता रही किसी रास्तार कार्य संपूर्ण होता बेले ब्रह्मपुर सिटी हाईस्कल ठू आंब मार्केट छक जाए रास्ता 7 वर्ष होला अध पंदरिया होई पड़ी रही ଆଜ୍ଞା ଏଇଟା ଗୋଟେ 6-7 ବର୍ଷ ହେଲା ଆପଣଙ୍କର ଏଇଟା ଡ୍ରେନେଜ୍ କାମ ତ ଆଜି ଆମେ ଦେଖି ଦେଇକି ଆସୁଛୁ ଏସିଆ ନାହିଁ ଲୋକ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛି ରାସ୍ତା ବି ଗୋଟେ ଗୋଟେ ମାସେ ତଳେ ରାସ୍ତା କାମ ହେଲା ଫିର ଡ୍ରେନେଜ୍ କାମ ବି ହେବାର ନାହିଁ ଡ୍ରେନେଜ୍ କାମ ହେଲେ ବି 2-3 ବି ଆକ୍ସିଡେଣ୍ଟ ବି ହେଲାନି ଏଥିରେ ଆମେ ନିଜେ ବି ଉଦ୍ଧାର କରୁଛୁ ସେମାନଙ୍କୁ କାଢ଼ିକିରି ଆଉ ବାକି ବର୍ଷ କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ବିଏମ୍ସି ବି କମ୍ପ୍ଲେନ୍ ବି ଦିଆହେଇଛି ଏଇଟା ଆଜ୍ଞା ଆମେ ଡ୍ରେନେଜ୍ କାମଟା କରନ୍ତୁ କିଏ ବି କରିବାର ନାହାନ୍ତି ଆଉ ଲୋକ ଉପରେ ବି ବହୁତ ଦୁର୍ଘଟଣା ହେଉଛି ଟ୍ରାଫିକ୍ ଜାମ୍ ବି ହେଉଛି ଆଉ ବହୁତ ଗାଡ଼ି ଯିବା ଆସିବାର ବି ଅସୁବିଧା ହେଉଛି ଏ ଭିତରେ ବହୁତ ସମ୍ମୁଖୀନ ହେଉଛି ବିଏମ୍ସି ବି ଦାବିପତ୍ର ଦିଆହେଇଛି ବହୁତ ଭୟ ଲାଗୁଛି ଆଜ୍ଞା ରାତିରେ ଲାଇଟ୍ ନଥିବ ବୋଲେ ବେଳେବେଳେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ସେଥିରେ କହିପାରୁନି ଆଚ୍ଛା ଛୋଟ ପିଲାମାନେ ଓ 2-3 ପିଲା ଏଥିରେ ଗାଡ଼ି ଆକ୍ସିଡେଣ୍ଟ ବି ଏଥର ହେଇଯାଇଛି ବହୁତ ଭୟ ଲାଗେ କେତେ ଦିନ ଆସିଲେ କେମିତି ଆଉ କୁହନ୍ତୁ ନାହିଁ ତାହା କଥା ବର୍ଷା ଦିନ ହେଲେ ପୁରା ଭୟ ମାନେ ଜଣାପଡ଼ୁନି ଏବେ ଏବେ ଟିକେ ବାନ୍ଧିଲେ ଆଉ ଆଗେ ସବୁ ବାନ୍ଧ ହେଇନଥିଲା ବହୁତ ଲୋକ ଏଥିରେ କହିଛନ୍ତି ଆଉ ଏଥିପାଇଁ ପୁରା ଅଞ୍ଚଳରେ ଲାଗି ରହିଛି ସମସ୍ୟା ହିଁ ସମସ୍ୟା ଲୁହା ଛଡ଼ ଆଙ୍କରି ରାସ୍ତା ଉପରେ ରହିଛି ଟିକେ ପବନ ହେଲେ ଧୂଳି ଏବଂ ଲୁହାଗୁଣ୍ଡ ଉଡ଼ିବା ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହେଲେଣି ଯେଉଁ ଲୋକମାନେ ଆଖପାଖରେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଗୃହବନ୍ଦୀ ଭଳି ଜୀବନ ବିତାଉଛନ୍ତି ଆଉ ଏଥିପାଇଁ କୌଣସି ଲୋକ ପ୍ରତିନିଧିଙ୍କର ନିଘା ନଥିବା ଅଭିଯୋଗ କରିଛନ୍ତି ଖୋଦ ପୂର୍ବତନ କର୍ପୋରେଟର ଅନ୍ୟପଟେ ଯଥାଶୀଘ୍ର ଆମେ କାମ ସାରିବୁ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ପୁନର୍ବାର ସେ ଯେମିତି ବ୍ରହ୍ମପୁର ସହରର ବିକାଶ ମୋର ଦାୟିତ୍ୱ ବୋଲି କହିଥିଲେ ସେ ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ ସମାପନ କରିବେ ଆମର ଓଡିଆର୍ପି କାମ ପ୍ରେମନଗର ମୁଖ୍ୟ ରାସ୍ତା ଯେମିତି ନିର୍ମାଣ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବେ ଆମର ଏହି ଓଡିଆର୍ପି କାମରେ ଆଲୁଅ ବ୍ୟବସ୍ଥାଠୁ ଆରମ୍ଭ କରି ପିଏଚ୍ଡି ବ୍ୟବସ୍ଥା କେବୁଲିଂ ବ୍ୟବସ୍ଥା ରୋଡ଼ ଡ୍ରେନ୍ ସୋରେଜ ସିଷ୍ଟମ ସବୁକିଛି ଅଛି କିନ୍ତୁ ଟେଣ୍ଡର ହେବାର 4.5 ବର୍ଷ ପରେ ମଧ୍ୟ କାମ ହୋଇପାରିଲା ନାହିଁ ବର୍ତ୍ତମାନ କିଛି ଆପଣ ଦେଖିଥିବେ ଅଲରେଡ଼ି ଆମର କାମ ଚାଲିଛି ଅଲରେଡ଼ି ଟେଣ୍ଡର ମଧ୍ୟ ନୂଆ କାମ ପାଇଁ ହୋଇଛି ଓଡିଆର୍ପି ଇନକମ୍ପ୍ଲିଟ୍ କାମ ପାଇଁ ଅଲରେଡ଼ି ଆମେ ପରସ୍ୟୁ କରୁଛୁ ବହୁତ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବାର ମଧ୍ୟ ଆମର ଚେଷ୍ଟା ରହିବ ନିଶ୍ଚିତ ରୂପେ ତାଙ୍କୁ ଆମର ଗାଡ଼ି ଯେତେବେଳେ ବି ବର୍ଷା ହେଉଛି ଆମର ଗାଡ଼ି ଷ୍ଟେସନ ରହୁଛି ସେଠି ଲୋକ କେମିତି ହଇରାଣ ହେବେ ଆମେ ନିହାତି ଚେଷ୍ଟା କରିବୁ କେବେ ଏହାର ସମାଧାନ ହେବ ଏବଂ ଲୋକେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବେ ଏବେ ତା ଉପରେ ସମସ୍ତଙ୍କ ନଜର ଦିନେ କିମ୍ବା 2 ଦିନ ନୁହଁ ଦୀର୍ଘ 7 ବର୍ଷ ଧରି ଆଣ୍ଠେଇଛି ସରକାରଙ୍କର ଓଡିଆର୍ପି ଯୋଜନା ରାସ୍ତାର ଉନ୍ନତିକରଣ ହେଉ କିମ୍ବା ଡ୍ରେନେଜ୍ ସମସ୍ୟା ସମସ୍ୟାର ସମାଧାନ ନ ହେବା ଯୋଗୁଁ ଅଞ୍ଚଳବାସୀ ଏବେ ରହିଛନ୍ତି ମୃତ୍ୟୁର ଜନ୍ତା ଭିତରେ ଠିକାଦାରର ଦେଖା ନଥିବା ବେଳେ ବ୍ରହ୍ମପୁର ବିଏମ୍ସି ସାଜିଛି ଜଳକା ତେବେ ଦେଖିବାର କଥା ଆଗକୁ ଏହି ରାସ୍ତା ଏବଂ ଡ୍ରେନେଜ୍ର ସମସ୍ୟାର ସମାଧାନ କେମିତି ହେଉଛି ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍